ନମସ୍କାର ସାର୍ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ସର୍ବ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। କରୋନା ଭାଇରସ୍ ଉପରେ ମୋ ଭଏସ୍ରେ ଗୋଟେ ଗୀତ ଡବିଙ୍ଗ ହେଇଥିଲା, ଆଣ୍ଡ ଇଟ୍ ୱାଜ୍ ଏ ଡ୍ୟାନ୍ସ ନମ୍ବର, କିଛି ଦିନ ତଳେ ହେଇଥିଲା। ଆଉ ସେ ଗୀତକୁ ନେଇ କିଛି ଲୋକ ବଡ଼ ବିବାଦ ସୃଷ୍ଟି କରୁଛନ୍ତି। ମୁଁ ସର୍ବପ୍ରଥମେ ଏହା କହିଦିଏ ଯେ ସାରା ଓଡ଼ିଶାବାସୀ, ଓଡ଼ିଶା ଲୋକମାନେ ହେଉଛନ୍ତି ମୋ ଭଗବାନ ଭଳିଆ, କାହିଁକିନା ଆପଣ ସମସ୍ତଙ୍କ ପାଇଁ ମୋତେ ମୁଠେ ଦାନା ମିଳେ, ମୋ ଘର ଚଳେ, ଆପଣମାନଙ୍କ ପ୍ରେମ ଆଶୀର୍ବାଦ ପାଇକି ମାଝି ଏଇ ଜାଗାରେ। ତ ମୋର ଔକାତ ନାହିଁ କି ମୁଁ କେଉଁ ଝିଅକୁ, କେଉଁ ସ୍ତ୍ରୀକୁ, କେଉଁ ନାରୀକୁ ଗୀତ ମାଧ୍ୟମରେ ହଉ କି କଥା ମାଧ୍ୟମରେ କମେଣ୍ଟ ମାରିବି କି ପରିହାସ କରିବି, ଜମା କେବେ କରିପାରିବିନି ମୁଁ ସେଇଆ। ଆପଣ ସମସ୍ତେ ଜାଣିଛନ୍ତି ଯେତେବେଳେ ଏଇ କରୋନା ଭାଇରସ୍ ଗୀତ ଡବିଙ୍ଗ ହେଇଥିଲା, ଇଟ୍ ୱାଜ୍ ବିଫୋର୍ 20 ଡେଜ୍, ଯେତେବେଳେ ରିଲିଜ୍ ହେଲା ତା ପୂର୍ବ 20 ଦିନ ପୂର୍ବରୁ ରିଲିଜ୍ ହେଇଥିଲା। ଯେମିତି ଆମେ ଗାଇ ସାରିଲା ପରେ ହଠାତ୍ ରିଲିଜ୍ ହୁଏ ନାହିଁ, ମୁଁ ଆପଣଙ୍କୁ ଜଣେଇଦେ, ଆପଣ ଜାଣିବି ଥିବେ କରୋନା ଭାଇରସ୍ ଗୀତ ଯେତେବେଳେ ଡବିଙ୍ଗ ହେଇଥିଲା, ତାପରେ ତା'ର ମିକ୍ସିଂ ହେଇଥିଲା, ମିକ୍ସିଂ ପରେ ଟିଜର୍ ରିଲିଜ୍ ହେଇଥିଲା, ଟିଜର୍ ରିଲିଜ୍ ପରେ ଗୀତ ରିଲିଜ୍ ହେଇଥିଲା। ତ ସେଇ ଟାଇମ୍ ପିରିୟଡ଼ଟା ମାସେ ଗୋଟେ ମାସ ଲାଗିବ ଡେଫିନେଟ୍ଲି। ଆଉ ସେଇ ଟାଇମ୍ରେ ଯେତେବେଳେ ଆମେ ଗାଇଥିଲୁ, ଆମେ କରୋନା ଭାଇରସ୍, ମୁଁ ସ୍ପେଶାଲି କରୋନା ଭାଇରସ୍ ବିଷୟରେ ସେତିକି ମୋର ଜ୍ଞାନ ନଥିଲା, ସମଗ୍ର ପୃଥିବୀରେ ସେଇଟା ସ୍ପ୍ରେଡ଼୍ ବି ହେଇନଥିଲା। ତ ମୁଁ ଜାଣିବି ନଥିଲି ଏ ବିଷୟରେ କରୋନା ଭାଇରସ୍ ଉପରେ କ'ଣ କେତେ ମାରାତ୍ମକ ବୋଲି। ଯେତେବେଳେ ବିବାଦ ସୃଷ୍ଟି ହେଲା ସେଇ ସମୟରେ ମୁଁ ଆମର ଯେଉଁ ଏଇ କରୋନା ଭାଇରସ୍ର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତାଙ୍କୁ ମୁଁ ହଠାତ୍ ଜଣାଇଥିଲି ଯେ ମୋ ଉପରେ ଆଞ୍ଚ ଆସିଲାଣି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ମୋ ଅଗେନଷ୍ଟରେ ଯାଉଛନ୍ତି, ଆଉ ଦୟାକରି ଗୀତକୁ ଡିଲିଟ୍ କରନ୍ତୁ ୟୁଟ୍ୟୁବ୍ରେ। ତ 3 ମିଲିୟନ୍ ଭ୍ୟୁ ତାଙ୍କର ଯାଇଛି ଗୀତକୁ, ଷ୍ଟିଲ୍ ଦେନ୍ ସେ ତୁରନ୍ତ ଡିଲିଟ୍ କଲେ। ତ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଆଜ୍ଞା, ଏଇଟା କୌଣସି ନୂଆ ଟପିକ୍ ନୁହଁ, ଏ ଆଗରୁ ବି ବହୁତ ଗୀତ ହେଇଛି ଯାହା ଉପରେ ଏତେ ବଡ଼ ଆକ୍ସନ୍ ନିଆ ହେଇନାହିଁ। ଆଉ ମୁଁ ଏହା କହିବି ଯେ ମୋ ଘରେ ବି ଆଜ୍ଞା ମୋ ସ୍ତ୍ରୀ ଅଛନ୍ତି, ମୋ ମା ଅଛନ୍ତି, ମୋ ଶାଶୁ ଅଛନ୍ତି, ଝିଅ ଅଛି ମୋର, ମୁଁ ସମସ୍ତଙ୍କୁ ରେସ୍ପେକ୍ଟ କରେ। ଆଉ କେବେ ବି କାହା ଆଗେନ୍ଷ୍ଟରେ, କେଉଁ ନାରୀ ଏଗେନ୍ଷ୍ଟରେ ଏଇଟା କେବେ ବି ଆମେ କମେଣ୍ଟ କରିପାରିବୁନି, ମୁଁ ଗାଇବି ନାହିଁ ସେଇଭଳିଆ ଗୀତ। ମୁଁ ଫାଇନାଲି ଏହା କହିବି ଆଜ୍ଞା ଯେ ଏଇଭଳିଆ ମହାମାରୀ ସମୟରେ କରୋନା ଭାଇରସ୍କୁ ନେଇକି ଏତେ ଲୋକ କଷ୍ଟ ସହୁଛନ୍ତି, ଏତେ ହଇରାଣ ହେଉଛନ୍ତି, ଏଇଭଳିଆ ପରିସ୍ଥିତିରେ ଏଇ ଛୋଟ ଟପିକ୍କୁ ନେଇକି ଏତେ ବଡ଼ ଭାଇରାଲ୍ କରିବାଟା କେତେ ଦୂର ଯାଏ ଠିକ୍, ସେଇଟା ଆପଣ ସମସ୍ତେ କହିବେ। ଆଉ ମୁଁ ଜାଣିଛି ଆପଣ ଠିକ୍ ଡିସିଜନ୍ ନେବେ। ଯଦି ଲିରିକାଲି ଏଇ ଗୀତ ଆପଣ ସମସ୍ତଙ୍କୁ କଷ୍ଟ ଦେଇଥାଏ, ତାହେଲେ ଆଇ ଏମ୍ ରିଲି ଭେରି ସରି। ବାସ୍ ଏହା କହିବି, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ସାବୁନରେ, ସାନିଟାଇଜର୍ ୟୁଜ୍ କରନ୍ତୁ, ଗହଳି ରହନ୍ତୁ ନାହିଁ, କାଶ ଛିକ ହେଲେ ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ଡକ୍ଟର ଚେକଅପ୍ କରନ୍ତୁ, କରୋନା ଭାଇରସ୍ରୁ ଦୂରରେ ରୁହନ୍ତୁ। ଷ୍ଟେ ସେଫ୍, ଷ୍ଟେ ଆୱେ ଫ୍ରମ୍ କରୋନା ଭାଇରସ୍। ବନ୍ଦେ ଉତ୍କଳ ଜନନୀ।